ଟଙ୍କା ନା କେତେ ପଇସା? ଦଦି 20,000 ଟଙ୍କା। ଦଦେଇ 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 20,000 ଟଙ୍କା। ଦଦେଇ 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 ଦେଲୁ ନା ଦେଲୁ ଟିକେ ହିଷ୍ଟ୍ରି ଦେଖେ କିଏ କେତେ ଟଙ୍କା ତତେ ପଠେଇছে। ସୁବୁ ପାଡ଼ କାହିଁକି ଗନ୍ଧାଏ? But why? What is the reason? ଏରେ ସୁବୁ 3,000 ଟଙ୍କା। ଜଳିଆ ଓଲ୍ଡ ମଗ 5,000 ଟଙ୍କା ରେ ତୁ। ଡନ ଭାଇ 6,000 ଟଙ୍କା ଡନ। ମିଷ୍ଟର ଗେଡୁ ଅମ୍ବାନୀ ଜଷ୍ଟ ଟିକେ ହାଲକା 3,000 ଟଙ୍କା ରେ। ଏରେ ତମେ ସବୁ ଟଙ୍କା ଗୁଡାକ ସବୁ ଏ ଝିଅକୁ ପଇସା ଦେଇଛ? ଏ କଥା କଣ କି ଦଦେଇ ସିଏ ମାଗିଲେ ତ ସେଇଥିପାଇଁ ଦେଇଦେଲୁ ଆଉ। ଏ ମାଗିଲେ କଣ ମ? ଆମେ ତ କହିଲୁ ଖୁସିରେ ଯାହା ଦଉଛ ଦିଅ। ତମେ ମାନେ ଦବ ଯଦି ସେଟା କଣ ଆମ ଭୁଲ? ଖୁସିରେ ଦେଲେ ଶଳାଟି ଏମିତି କୋଉ ଖୁସିରେ ତାଙ୍କୁ ପଇସାଟା ଦେଲ ଗୋଟେ ଟିକେ କହିଲ? ଓ ହଉ ଦଦି ସେମାନେ ପରା ଆମର ସବୁ ବୟଫ୍ରେଣ୍ଡ ମାନେ ଇଏ ମୋ ବୟଫ୍ରେଣ୍ଡ ତ ଖୁସିରେ କଣ? ଏରେ ଶଳା ତୁ ଦାଦନ ଖଟିକି ପୁରା ପଇସା ଆଣିଥିଲୁ। ଦାଦନ ଖଟିକି ତାହେଲେ ଏଇଠି ଦାନ କରୁଛୁ ନାଇଁ? ହଁ ତତେ ଟିକେ ଦାନ ବକ୍ସରେ ଗଳେଇଦେଲି ଆଉ। ଦଦି ଦାନ କଣ କହୁଛନ୍ତି? ଆରେ ଏମାନେ ସମସ୍ତେ ଘରେ ଘରେ ବସିକି ମାଡ଼ି ବସିକି ପଇସା କଲେକ୍ସନ କରୁଛନ୍ତି। ଆକୁ ଚାନ୍ଦା କୁହାଯାଏ। ଆଉ ଆମକୁ ଯୋଉମାନେ ସବୁ ଖୁସିରେ ଦଉଛନ୍ତି ତାହାକୁ ଦାନ କୁହାଯାଏ। ଏବେ ଜାଣିଲେ ତ ଦଦି ଦାନର ଅର୍ଥ କଣ?